ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ। ଯେଉଁମାନେ ଅଲରେଡି ଅଛନ୍ତି, ଯେଉଁ ଭାଇ ଭଉଣୀ ମାନେ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର ଜରୁର କରନ୍ତୁ। ଆଉ ନିଜର ଯେଉଁମାନେ ନର୍ମାଲ ଦେଖୁଛନ୍ତି, ପ୍ଲିଜ୍ ତାଙ୍କୁ ଇନ୍ସପାୟାର କରନ୍ତୁ, ତାଙ୍କୁ ଏନକରେଜ କରନ୍ତୁ କି ୟଙ୍ଗଷ୍ଟର ମାନେ ଯେଉଁମାନେ ଅଛନ୍ତି ଏସ୍ଆଇ ବିଷୟରେ କି ଯାହା ମୁଁ କହୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର। ଓକେ, ଆଜି କଥା ହେବା ଏସ୍ଆଇ ଏକ୍ଜାମ। ଗୋଟେ ବଡ଼ ଅପଡେଟ୍ ଆମର ଆସିଛି ଓପିଆର୍ବି ଚେୟାରମ୍ୟାନ୍ ସୁଧାଂଶ ଷଡ଼ଙ୍ଗୀ ସାର୍ଙ୍କ ତରଫରୁ। ସାର୍, ଟ୍ୱିଟ୍ ମୁଁ ଗୋଟେ ସର୍ଟସ୍ ପକେଇ ଛୋଟିଆ ଭିଡ଼ିଓ ପକେଇଥିଲି, କାରଣ ମୁଁ ଟିକେ ବାହାରକୁ ଯାଇଥିଲି, ତ ଆସିକି ମୁଁ ଡିଟେଲ୍ସରେ କହୁଛି। ସାର୍ କହୁଛନ୍ତି କି ୟା ତ ଫେବୃଆରୀ ଲାଷ୍ଟ ୱିକ୍ ହେବ କିମ୍ବା ଆମର ମାର୍ଚ୍ଚ ଫାର୍ଷ୍ଟ ୱିକ୍ ହେବ। ତ ଆପଣ ଜାଣିଥିବେ 477 ପୋଷ୍ଟ ଅଛି, ତ 1 ଲାଖ ସମଥିଙ୍ଗ ପିଲା ପକେଇଛନ୍ତି, ତ ଗୋଟେ ଦିନରେ ଏକ୍ଜାମ୍ ହେବ। କାରଣ ଏଥିରେ ଆର୍ମଡ୍ ନାହିଁ, ଜେଲର ନାହିଁ, ଷ୍ଟେସନ ଅଫିସର ନାହିଁ, କିଛି ନାହିଁ, ପିଓର ଏସ୍ଆଇ ଅଛି, ଥାନା ଏସ୍ଆଇ ପିଓର ଅଛି। ତ ଏକ୍ଜାମ୍ ଗୋଟେ ଦିନ ହେବ, ଆଇ ଥିଙ୍କ ସଣ୍ଡେରେ ହିଁ ହେବ। ଯେଉଁଟା ଆଗରୁ କହୁଥିଲେ 3 ଦିନରେ ଯଦି ବାହାରୁଛି, ଯଦି 3-4 ଦିନରେ କହିଛନ୍ତି, 3 ଦିନରେ ପୋର୍ଟାଲ ଲଞ୍ଚ ହେଇଯିବ, ବୁଝିପାରିଲେ? ଯେଉଁମାନଙ୍କର କହୁଛି ସାର୍ ମୋର ରେଜିଷ୍ଟ୍ରେସନ ନମ୍ବର ନାହିଁ, ଆପଣ ଯେବେ କରିଥିଲେ, ଆପଣ ଯେବେ ଏଇଟା ବାହାରିଥିଲା 2021 ଜୁଲାଇରେ, ତ ପ୍ଲିଜ୍ ଆପଣ ମେଲ୍ ଚେକ୍ କରନ୍ତୁ, ମେଲ୍ରେ ନିଶ୍ଚିତ ଥିବ, ନାହିଁ ଆପଣ ହେଲ୍ପଲାଇନ୍ ନମ୍ବର କିମ୍ବା ଓପିଆର୍ବି ମେଲ୍ କଲେ ସେମାନେ ଆପଣଙ୍କୁ ହେଲ୍ପ କରିପାରନ୍ତି। ଓପିଆର୍ବି ଯେଉଁ ତାର ହେଲ୍ପଲାଇନ୍ ଜାରି କରିବ, ସେଥିରେ ଆପଣ ଫୋନ୍ କରିପାରିବେ, ପ୍ରଥମ କଥା। ସେକେଣ୍ଡ କଥା ହେଲା ଡେଟ୍, ମୁଁ ଆପଣଙ୍କୁ ପୁଣି କହୁଛି, ୟା ତ 19 ଫେବୃଆରୀ, ୟା ତ 26 ଫେବୃଆରୀ, ୟା ମାର୍ଚ୍ଚ 5, ଏ 3ଟା ଡେଟ୍ ଏଗେନ୍ କହୁଛି, ମୋଟାମୋଟି ସଣ୍ଡେ। ଆଉ ଗୋଟେ ପିଲା କହିଲା ଭାଇ କରପ୍ସନ୍ ଉପରେ କଥା, ଭାଇ ଏବେ ଆମେ ଯାହା କରିବା କଥା କରିଦେଲେ, ସୁଧାଂଶ ସାର୍ଙ୍କୁ ମିଡ଼ିଆ ଯାଇଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିଛନ୍ତି, ସବୁକିଛି ହେଇସାରିଛି, ହୋପ୍ଫୁଲି କରପ୍ସନ୍ କିଛି ହେବନି, ଏକ୍ଜାମ୍ ବହୁତ ସ୍ମୁଥରେ ଭଲ ହେବ। ଏବେ ତମେ ପଢ଼ାକୁ ଫୋକସ୍ କର। ମୁଁ କହୁଛି ଯେଉଁମାନେ 19, ଯେଉଁମାନଙ୍କର 19ର ଯିଏ 19ରେ କରିବେ ସିଏ ହିଁ ଏକ୍ଜାମ୍ କରିବ 100%। କାରଣ ମୁଁ DG ସାର୍ଙ୍କ ପାଖକୁ ଯାଇଥିଲି, ସେମାନେ କହିଲେ ଭେଣ୍ଡର ଠିକ୍ ହେଇସାରିଛି, ସିଲେବସ୍ କମ୍ପ୍ଲିଟ୍ ହେଇସାରିଛି, ତ ଏକ୍ଜାମ୍ ବହୁତ ଜଲ୍ଦି ହେବ। DG ସାର୍ କ'ଣ କହିଥିଲେ, ମୋଟାମୋଟି 99% ସିଏ ହିଁ କରିବ, ଯେଉଁ ଏଜେନ୍ସି କରିଥିଲା ସିଏ ହିଁ କରିବ। ଯଦି ସିଏ କରୁଛି ତ ତାର କୋଶ୍ଚିନ୍ ପ୍ୟାଟର୍ନ ସେମ୍ ରଖିବ, ଯେଉଁ ପ୍ୟାଟର୍ନ 19 ହେଇଥିଲା ସେଇ ପ୍ୟାଟର୍ନ 20 ରଖିବ। ତ ଆପଣ ଯାହାକୁ ସେ କୋଶ୍ଚିନ୍ ଦରକାର ବି ଅଛି, ପ୍ଲିଜ୍ ମୋ ଡେସ୍କ୍ରିପ୍ସନ୍ରେ ମୋ ଟେଲିଗ୍ରାମ୍ ଚ୍ୟାନେଲ୍ ଅଛି, ଆପଣ ଭିଜିଟ୍ କରନ୍ତୁ, ପୁଣି ଆଉ ଥରେ ଅପଲୋଡ଼୍ କରିଦେବି। ସେ କୋଶ୍ଚିନ୍ ଦେଖିନେ ମୋଟାମୋଟି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏସ୍ଆଇ ଏକ୍ଜାମ୍ ଦେଉଛନ୍ତି, ବୁଝିପାରିଲ? ଆଉ ତାପରେ କ'ଣ କହିଲା, ମୁଁ କ'ଣ କହୁଛି, ଆଜିଠୁ ଆପଣ ଯେତିକି ପ୍ରିପାରେସନ୍ କଲେ କରନ୍ତୁ କିମ୍ବା ଯାହା କରିଛନ୍ତି, କିନ୍ତୁ ମକ୍ ଟେଷ୍ଟ ଡେଲି ହିଁ ଦିଅନ୍ତୁ, ଏଇଟା ମୋର ରିକ୍ୱେଷ୍ଟ ରହିବ। ଆଉ ଏଇଟା ହେଉଛି ମେନ୍ ଷ୍ଟ୍ରାଟେଜି, ଆଉ କିଛି ନାହିଁ। ଆଉ ୟାପରେ ଯାହା ଯାହା ପ୍ରୋବ୍ଲେମ୍ସ ଆସିବ ଏଥିରେ କଥା ହେବା। ଆଗ ପୋର୍ଟାଲ, ଷ୍ଟୁଡେଣ୍ଟ ପୋର୍ଟାଲ ବାହାରି ସାରିଲା ପରେ କାହାର ବାହାରୁଛି, କାହାର ବାହାରୁନି, କ'ଣ ହେବ କ'ଣ ନାହିଁ, ସେ ବିଷୟରେ କଥା ହେବା। କିନ୍ତୁ ଏବେକୁ ମୁଁ ଏତିକି କହିବି, ଯେଉଁମାନେ ଏସ୍ଆଇ ଆସ୍ପିରାଣ୍ଟ ଅଛନ୍ତି, ଆଉ କିଛି କଥା ଶୁଣନ୍ତୁ, ଆଉ ଡିସ୍କସନ୍ କରି କିଛି ଲାଭ ନାହିଁ ସାର୍, ପଇସା ହେଇଗଲା ପଢ଼ିବିନି, ବାବୁ ଶୁଣନ୍ତୁ, ୟା ତ ବିଲକୁଲ ପଢ଼ିବନି, ୟା ତ ପଢ଼ିକି ଭାଇ ହଁ ପଢ଼ିକି ଯାହା ହେଲା ହେଲା, ବୁଝିପାରିଲନି? ତେଣୁକରି ସେ କଥା ହିଁ କିଛି ଭାବନି କି ଭାଇ ଏହା ହେଲା ସେୟା ହେବ କ'ଣ, ଆଉ ମାଇଣ୍ଡରେ କିଛି ଭାବନି, ମାଇଣ୍ଡ କନଷ୍ଟାଣ୍ଟ ରଖ। ଯିଏ ବେଶୀ ମୋଟା ଅଛନ୍ତି ସେ ପ୍ଲିଜ୍ ଆଜିଠୁ ଏକ୍ସରସାଇଜ୍ କରି ଆରମ୍ଭ କରିଦିଅନ୍ତୁ। ଏକ୍ସରସାଇଜ୍ ମିନିଂ ହେଲା ଧୀରେ ଧୀରେ ଦୌଡ଼ନ୍ତୁ ୟା ହାଲକା ୱାକିଂ କରନ୍ତୁ, ଆଟଲିଷ୍ଟ ଦିନକୁ 2.5 କିଲୋମିଟର ୱାକିଂ କରନ୍ତୁ, 1600 ମିଟର ରନିଂ ଅଛି ନା, ଧୀରେ ଧୀରେ ସେଟିଂ ହେଇଯିବ, 2 ମାସ ଲାଗିଯିବ, କାରଣ 1 ମାସ ପରେ ଏକ୍ଜାମ୍ ଅଛି, ଆଉ 1 ମାସ ପରେ ଫିଜିକାଲ୍ ହେବ, ତ 2 ମାସରେ ସେଟ୍ ହେଇଯିବ ଲଙ୍ଗ୍ ଜମ୍ପ କିମ୍ବା ଆଉ ୱେଟ୍ ଲସ୍, ଯାହାର ୱେଟ୍ ଟିକେ ଅଛି ୱେଟ୍ ଲସ୍ କଲେ ଅଟୋମେଟିକ୍ ରନିଂ ବି ହେଇଯିବ, ଲଙ୍ଗ୍ ଜମ୍ପ ବି ହେଇଯିବ। ଆଉ ମୁଁ ଆଗେନ୍ କହୁଛି ଭାଇ ମକ୍ ଟେଷ୍ଟ ଦିଅନ୍ତୁ, କଟ୍ ଅଫ୍ ହେଇଯିବ, କାରଣ ବହୁତ ପିଲା ପକେଇଛନ୍ତି କଟ୍ ଅଫ୍, ଆଜି ଡବ୍ଲ୍ୟୁ ଏକ୍ଜାମ୍ ବାହାରିଥିଲା ଆପଣ ଦେଖିଥିବେ, ମାନେ ବହୁତ 70% କଟ୍ ଅଫ୍ ଯାଇଛି, ଏଇ 20 ଟାଇମ୍ସ ନେଇଛୁ 70-70 କଟ୍ ଅଫ୍ ପଡ଼ିଛି, 70-77 ଇଆର୍ର 69 ଆଇ ଥିଙ୍କ ଏସ୍ସିବିସିର 171 ଯାଇଛି, ତ ସେ ଅନୁସାରେ ପାଠ ପଢ଼ନ୍ତୁ। ଏତିକି ଭାଇ, ରହିଲି, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।